ଯାଉଛି ସକାଳୁ ସକାଳୁ ମର୍ଣ୍ଣିଂରେ ଉଠିକି, ଆଜି ୱାର୍କଆଉଟ୍ ବନ୍ଦ ତ ଆଉ ଷ୍ଟେସନ ଆଡ଼େ ବୁଲାବୁଲି କରିକି ତାପରେ ଆସିଲେ କିମ୍ବା ଆମ ଘର ପାଖରେ ବେଗୁନିଆ ଷ୍ଟେସନ ସକାଳୁ ଏକା ଏକା ବୁଲିବା ଆଉ ୱାର୍କଆଉଟ୍ କରିବା, ଇଆଡ଼େ ମଜା ଲାଗେ। ଦେଖାଯାଉ ଷ୍ଟେସନ ଦେଖିକି ଯଦି ଆସନ୍ତୁ ମୋ ସହିତ ଯାଆନ୍ତୁ ବୁଲନ୍ତୁ ଦେଖନ୍ତୁ ଦେଖିବେ ଷ୍ଟେସନ। ମୋ ଷ୍ଟେସନରେ କେହି ଗୋଟେ ପାସେଞ୍ଜର ବି ରୁହନ୍ତିନି, ସୋ ସେଥିପାଇଁ ଭିଡ଼ିଓ ବନେଇବାକୁ ଭଲ ଲାଗେ। ଯିବା ଆମେ ଉପରୁ ଷ୍ଟେସନ ଆଉ ଗୋଟେ ମେନ୍ ରାସ୍ତାରେ ମାସ ବର୍ତ୍ତମାନ।